ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମୋର ଆଉ ଗୋଟେ ଫ୍ରେଶ୍ ଆଉ ନ୍ୟୁ ବ୍ଲଗ୍କୁ। ତ ମୁଁ ହଠାତ୍ ବ୍ଲଗ୍ ଆଣିବାର କାରଣ ହେଉଛି କି ମୋ ସବସ୍କ୍ରାଇବର ମାନେ ବହୁତ ସାରା ମୋ ସର୍ଟ ଭିଡ଼ିଓରେ ବହୁତ ସାରା କମେଣ୍ଟ କରିଛନ୍ତି ଯେ କାହିଁକି ତମେ ଆଉ ଲାଇଭ୍ ଆସୁନ, କାହିଁ ଲାଇଭ୍ ଜଏନ୍ ହେଉନ। ତ ମୁଁ ସମସ୍ତଙ୍କୁ ତ ଗୋଟେ ଗୋଟେ କରିକି ରିପ୍ଲାଏ ଦେଇପାରିବିନି ନା, ମୁଁ କ'ଣ ପାଇଁ ଲାଇଭ୍ ଆସୁନି। ସେଥିପାଇଁ ମୁଁ ଭାବିଲି ଗୋଟେ ବ୍ଲଗ୍ ଆଣିବି। ତ କାହିଁକି ମୁଁ ଆସୁନି ନା, ମୋର ଲାଇଭ୍ ଷ୍ଟ୍ରିମ୍ ଷ୍ଟ୍ରାଇକ୍ ହେଇଯାଇଛି, ୟୁଟ୍ୟୁବ୍ ଷ୍ଟ୍ରାଇକ୍ କରିଦେଇଛି। ମୋର ପ୍ରୋବ୍ଲେମ୍ ଅଛି ଲାଇଭ୍ ଷ୍ଟ୍ରିମ୍ରେ, ସେଥିପାଇଁ ମୁଁ ଆସିପାରୁନି। ଆଉ ମୁଁ ବି ବହୁତ ଟେନସନ୍ରେ ଅଛି ଯେ କେବେ ଅନ୍ ହେବ। ବହୁତ ଜଣକୁ ପଚାରିଛି ବି, ୟୁଟ୍ୟୁବରେ ସର୍ଚ୍ଚ ବି କରିକି ଦେଖିଛି ଯେ କିଏ କହୁଛି 7 ଦିନ ତ କିଏ 14 ଦିନ, କିଏ 23 ଦିନ, ଏମିତି କହୁଛନ୍ତି ଖୋଲିଯିବ ବୋଲି। ଆଉ ଯେବେ ବି ମୋର ଅନ୍ ହେଇଯିବ, ମୁଁ ପୁଣି ଆଉଥରେ ଆଗ ଭଳି ଲାଇଭ୍ ଷ୍ଟ୍ରିମ୍ରେ ପୁଣି ଜଏନ୍ ହେବି। ଆପଣମାନେ ପୁଣି ଆଉଥରେ ମୋ ସହିତ କଥା ହେବେ। ଆଉ ମୁଁ ତ ଜାଣିନି କେବେ ବି କେବେ ହବ, ମୁଁ ବି ଜାଣିନି। ଦେଖାଯାଉ କ'ଣ ହେଉଛି, କିନ୍ତୁ ବହୁତ ଟେନସନ୍ରେ ଅଛି। ଆଉ ସେ ପର୍ଯ୍ୟନ୍ତ ମୋର ସର୍ଟ ଭିଡ଼ିଓ ଗୁଡ଼ାକ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ, ବ୍ଲଗ୍ ବି ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ। ମୁଁ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ଜଣେଇବି ମୋର କ'ଣ, ମୁଁ କ'ଣ କରିଥିଲି, ମୋର ଲାଇଭ୍ ଷ୍ଟ୍ରାଇକ୍ ହେଇଗଲା। ମୁଁ ସବୁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିବି। ୟୁଟ୍ୟୁବ୍ ଚ୍ୟାନେଲ୍ ଖାଲି ଖୋଲିଦେଲେ ହେଇଯିବନି, ତାର କିଛିଟା ରୁଲ୍ ଅଛି। ସେ ରୁଲ୍ ରେଗୁଲେସନ୍ ମାନିବାକୁ ପଡ଼ିବ, ଯେଉଁଟାକି ମୁଁ ମାନି ନଥିଲି, ମୁଁ ଜାଣି ହିଁ ନଥିଲି। ମୋର ଆଗରୁ ବୁଝିବାର ଥିଲା, ମୁଁ ଜାଣିନଥିଲି, ଏମିତି ଭୁଲ କରିଦେଲି। ତ ହଉ, ଯାହା ତ ଭୁଲ ହେଇଯାଇଛି ହେଇଯାଇଛି, ଆଉ ତ କିଛି କରିହେବନି, ମୋ ହାତରେ ତ କିଛି ନାହିଁ। ହଉ, ମୋର ଯେତେବେଳେ ବି ଲାଇଭ୍ ଷ୍ଟ୍ରିମ୍ ଅନ୍ ହେବ, ମୁଁ ଲାଇଭ୍ ଆସିବି। ଆଉ ଏଇଥିପାଇଁ ବୋଲି ଗୋଟେ ମୁଁ ଆଉ ଗୋଟେ ନେକ୍ସଟ ବ୍ଲଗ୍ ଆଣିବି। ମୋର କ'ଣ ପ୍ରୋବ୍ଲେମ୍ ହେଇଥିଲା, କେମିତି କ'ଣ ହେଇଥିଲା, ମୁଁ ସବୁ ସେୟାର କରିବି। ଆପଣମାନେ ନେକ୍ସଟ ବ୍ଲଗ୍ ପାଇଁ ୱେଟ୍ କରନ୍ତୁ ଆଉ ଭଗବାନଙ୍କ ପାଖରେ ମୋ ପାଇଁ ପ୍ରାର୍ଥନା କରନ୍ତୁ, ଜଲ୍ଦି ଜଲ୍ଦି ମୋର ଲାଇଭ୍ ଷ୍ଟ୍ରିମ୍ ଅନ୍ ହେଇଯାଉ, ପୁଣି ମୁଁ ଆଗ ଭଳି ଆସିକି ପୁଣି ଆଉ ଥରେ କଥା ହେବି ଆପଣମାନଙ୍କ ସହିତ। ଓ ଆଉ କିଛି ମୁଁ ବେଶୀ କିଛି କହୁନି, ଏଠି ରଖୁଛି। ଆପଣ ନେକ୍ସଟ ବ୍ଲଗ୍ ପାଇଁ ୱେଟ୍ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।